ଏବେ 5ଟା ବେଳକୁ ଉଠିଲି। ଏବେ ରୋଷେଇ ଏବେ କରିବି। ତାଙ୍କେ ଟିଫିନ୍ ନେଇକରି ଯିବେ। ଆଳୁ ବାଇଗଣ ତରକାରୀ କରିବି, ଆଉ କିଛି କରିବିନି। ଆଉ ଏବେ ତାଙ୍କ ପାପାର ଏବେ ନାଇଟ୍ ପାଲି ଅଛି। ଏବେ ଟିଫିନ୍ ବନାଉଛି। ଏବେ ଭାତ ବସେଇଛି, ଏବେ ତରକାରୀ ବସେଇବି। ମସଲା ଫ୍ରାଏ କରୁଛି ଏବେ। ଆଉ କ'ଣ କରିବା, ଆମର ଏବେ ସବୁବେଳେ ନାଇଟ୍ ପାଲି ଦିନ ପାଲି ହେଉଛି। ଏବେ ନାଇଟ୍ ପାଲି ଚାଲିଛି। ଏବେ ସାଙ୍ଗମାନେ କ'ଣ କରୁଛନ୍ତି ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନେ ତ କମେଣ୍ଟ ବି କିଏ କରୁନାହାନ୍ତି। ଆପଣମାନେ ଭଲରେ ଥାଆନ୍ତୁ, ସପୋର୍ଟ କରନ୍ତୁ। ମରିଚ ଗୁଣ୍ଡ ହଳଦୀ ଗୁଣ୍ଡ ସବୁ ପକାଉଛି। ସବୁ ମସଲାକୁ ଫ୍ରାଏ କରିଦିଏ। ଏବେ ପାଣି ଦେଇଦେଲି, ମସଲା ଫ୍ରାଏ କରୁଛି। ଏବେ ଟମାଟୋ ଏବେ କାଟୁଛି। ଟମାଟୋ ପକେଇ ଟିକେ ଫ୍ରାଏ କରିଦିଏ। ରାତି ପୁଅମାନେ ରାତି କ'ଣ ଖାଇବେ, ତାଙ୍କୁ ବି ରାତି ଫେରେ କ'ଣ ବନେଇବାକୁ ପଡ଼ିବ। ପୁଅ କାମକୁ ଯାଇଛି। ଏବେ ଆଳୁ ଚାଞ୍ଚୁଛି, ଆଳୁ କାଟିବି ତ ଏବେ ତରକାରୀ ବନେଇବି। ଏବେ ତା ବାପା ଏବେ କାମକୁ ଯିବେ। ଏବେ ଶୋଇଛନ୍ତି। ଏବେ ଚା ବସେଇବେ। ଚା ବସେଇଲେ ପିଇବେ। ଏବେ ଟିଫିନ୍ ଏବେ ଆଳୁ ଏଠି ପକେଇଲି ଧୋଇକିରି। ଏବେ ଆଳୁ ଧୋଇକି ପକାଉଛି। ଏବେ ଟିକେ ଫ୍ରାଏ କରିଦିଏ। ଏବେ ତ ଶ୍ରାବଣ ମାସ ଚାଲିଛି ନା। ଏବେ ଆଇଁଷ ଆମେ ଖାଉନୁ। ଏବେ ଆଇଁଷ ବି ଖିଆ ହେଉନି। ଏବେ ଆଉ ରହିଲା 3ଟା ସୋମବାର, ତାପରେ ଆଇଁଷ ଖାଉ। ଏବେ ଏବେ ଟିଫିନ୍ ବନିଗଲା। ଏବେ ତା ବାପା ବି ଭାତ ବାଢ଼ୁଛି। ଏବେ ତା କାମକୁ ଯିଏ ରୁଟି କରିଥାଏ, ରୁଟି ଆଉ କଲିନି, ଭାତ ବନେଇଦେଲି। ସାଙ୍ଗମାନେ ଆପଣମାନେ ୟୁଟ୍ୟୁବ୍ ଚାଲୁ କରିଛନ୍ତି, କେଉଁ ଜାଗାରେ ରହୁଛନ୍ତି କମେଣ୍ଟରେ ଜଣାଇବେ। ମୁଁ ରହୁଛି ସୁରାଟରେ। ସୁରତରେ ଆମେ ରହୁଛୁ। ଆମର ପୁରା ଫ୍ୟାମିଲି। ଆପଣମାନେ କ'ଣ ରହୁଛନ୍ତି କମେଣ୍ଟରେ ଜଣାଇବେ। ମୁଁ ତୁମକୁ ସପୋର୍ଟ କରିବି, ମୋତେ ତୁମେ ସପୋର୍ଟ କର। ଏ ତରକାରୀ ବନିଗଲା। ଏବେ ଟିଫିନ୍ ହେଠି ବାଢ଼ିବି। ଏବେ ହେଇଗଲା। ସାଙ୍ଗମାନେ ଟିଫିନ୍ ରେଡ଼ି ହେଇଗଲା।